ଗୋରେଖନାଥ ମନ୍ଦିର ଜଗତସିଂହପୁର ଜିଲ୍ଲାରେ ଥିବା ଏହି ଶୈବପୀଠ ବିଭୂତି କ୍ଷେତ୍ର ନାମରେ ପରିଚିତ। ଲୋକେ କୁହନ୍ତି, ବାବା ମଚ୍ଚିନ୍ଦ୍ରନାଥ ଭିକ୍ଷା ନିମନ୍ତେ ଅହଲ୍ୟା ନାମକ ଏକ ବ୍ରାହ୍ମଣୀଙ୍କ ଦ୍ୱାରରେ ପହଞ୍ଚିଲେ। କିନ୍ତୁ ଅହଲ୍ୟା ସନ୍ତାନ ନଥିବା ଦୁଃଖ ଜଣାଇ କହିଲେ, "ବାବା, ଆପଣ କେମିତି ମୋଠାରୁ ଭିକ୍ଷା ଗ୍ରହଣ କରିବେ?" ବାବା ମଚ୍ଚିନ୍ଦ୍ରନାଥ ଅହଲ୍ୟାଙ୍କୁ ସନ୍ତାନ ପ୍ରାପ୍ତି ନିମନ୍ତେ କିଛି ବିଭୂତି ଦେଇ କହିଲେ, ଏହାକୁ ଖାଇନେବ। କିନ୍ତୁ ଦୁଃଖର କଥା, ସାହି ପଡ଼ିଶା ଲୋକ ଏହି ଖବର ପାଇ ଟାହି ଟାପରା କଲେ। ଏହା ସହି ନପାରି ଅହଲ୍ୟା ସେହି ବିଭୂତିକୁ ଗୋବର ଖାତକୁ ଫିଙ୍ଗିଦେଲେ। ଏମିତିରେ 12 ବର୍ଷ ଟପିଗଲା। ବାବା ପୁଣି ଯେବେ ଭିକ୍ଷା ନିମନ୍ତେ ପହଞ୍ଚିଲେ, ଅହଲ୍ୟା ପୁଣି ଦୁଃଖ ଜଣାଇଲେ। ବାବା ଦେଇଥିବା ବିଭୂତି ଅହଲ୍ୟା ଖାଇନଥିବା କଥା କହି ସେହି ଗୋବର ଖାତ ପାଖକୁ ବାବାଙ୍କୁ ନେଇଗଲେ। ବାବା ତାଙ୍କ ମନ୍ତ୍ର ବଳରେ କିଛି ପବିତ୍ର ଜଳ ଛିଞ୍ଚି ଦେଇ ଏକ 12 ବର୍ଷର ବାଳକକୁ ଉତ୍ପନ୍ନ କରିଥିଲେ, ଯିଏକି ଥିଲେ ସ୍ୱୟଂ ପ୍ରଭୁ ଗୋରେଖନାଥ। ପ୍ରଭୁ ଏହି ସ୍ଥାନରେ ବସି ଧ୍ୟାନ କରନ୍ତି। ଏଇଠି ଅଖଣ୍ଡ ଧୂନି ଜଳୁଥାଏ ଏବଂ ସେଥିରୁ ବିଭୂତି ଉତ୍ପନ୍ନ ହୁଏ। ସେହି ବିଭୂତିର ସେବନରେ ସାପ କାମୁଡ଼ା ଏବଂ ଗୋମାତାଙ୍କ ରୋଗ ଆପଣା ଛାଏଁ ଭଲ ହୋଇଯାଏ। ଏମିତି ଅନେକ କିଛି ତଥ୍ୟ ରହିଛି ଗୋରେଖନାଥଙ୍କ ବିଷୟରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟରେ ଜୟ ବାବା ଗୋରେଖନାଥ ଲେଖିଦିଅନ୍ତୁ।